ଆପଣ ପଛରେ କୌଣସି ପ୍ରାଣୀ ପାଖରେ ନାହିଁ ମା। ହଁ ମା, ଏଇ ରେଖା ଜଳବାୟୁ ଅଗ୍ନ କୌଣସିରେ ଭେଦଭାବ ନାହିଁ ମା। ଯେ ମା ତ ସବୁ ସବୁଠୁ ଏ ସମସ୍ତ ମଧ୍ୟରେ ମା ଠାରୁ ଶ୍ରେଷ୍ଠ ନାହିଁ ମା। ହଁ ମା, এই রেখার প্রথম রেখাটি হচ্ছে সৃষ্টিকর্তা ব্রহ্মাণ্ড রেখা মা। যে ব্রহ্মা এ সুন্দর পৃথিবীটাকে গড়িଛନ୍ତି মা। ହେଲେ ମା ଏ ସୁନ୍ଦର ପୃଥିବୀଟା ପରିଚାଳିତ ଚାଲିଗଲେ ମଧ୍ୟ ଓଡ଼ିଶାରେ ସୃଷ୍ଟିକର୍ତା ସ୍ୱର୍ଗକୁ ଯୋଗାଇ ପାରେ। ହେଲେ ମା ଗୋଟିଏ ପୁଅର ମନ ମାଗିଦେଲେ ତା କେବେ ମଧ୍ୟ ଚୋରି ହୋଇପାରେ ନା ମା। ଆଉ ଗୋଟେ କଥା ଶୁଣ ମା, ଏ ଦୁନିଆରେ ତୁମକୁ ମା ବୋଲି ପୂଜା କରିଛନ୍ତି ନା ମା। ଆଉ କେତେ ଏ ପରଦେଶରେ ଘିଅ ଦୀପ ଦେଇ ପୂଜା କରିଛନ୍ତି ମା। ଏଇ ରେଖା ବ୍ରହ୍ମାଣ୍ଡ ରେଖା, এই রেখা যদি অবমান্য দেই চালিଯିବ ଯଦି ସତ୍ୟ କରି କହୁଛି ଜନନୀ। ହଁ ମା, ଏ ଦୁନିଆ ମଧ୍ୟରେ ତୁମ ମନ୍ଦିରର କବାଟ ସବୁଦିନ ପାଇଁ অপরাধ চালিয়েছিল দেবী এ দুনিয়া ମଧ୍ୟରେ ତୁମ ମନ୍ଦିରର କବାଟ କେବେ ମଧ୍ୟ ଖୋଲିବ ନାହିଁ ମାତା। ଆଉ ମୋର ଦ୍ୱିତୀୟ ରେଖାଟି ହେଉଛି ଜଳପତି ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ ଏ ସପ୍ତମ ଅବତାର ରାମ ରୂପେ ଲଭିଛନ୍ତି ଜନ୍ମ। ଆପଣଙ୍କ ପ୍ରତିରୂପ ଲଭିଛନ୍ତି ଜନ୍ମ। ଆପଣଙ୍କ ପ୍ରତି ଆମେ କାଟି ଦେଇଛି ରେଖା। এই রেখার নাম হচ্ছে শ্রীরাম রেখা মাতা। শ্রীরাম রেখা এই রেখাকে মধ্যে যদি অবমান্য কেউ চালিয়ে সত্য করে কହୁଛି মা, সে পরম ব্রহ্ম নাম ତୁମକୁ କେବେ ମଧ୍ୟ ଶସ୍ୟ କରିବ এই রেখাକୁ ମଧ୍ୟ ଅପମାନ ଦେଇ ଚାଲିଯିବ ଯଦି ସତ୍ୟ କରି କହୁଛି ମା। ଶୁଣ ମା, ସତ୍ୟ କରି କହୁଛି ଆପଣ ଅନ୍ତିମ। ହଁ ମା, ଆପଣ ଅନ୍ତିମ ଶ୍ରୀରାମଙ୍କ ଆଜ୍ଞା ଏବେ ମା ଯେଉଁ ଲକ୍ଷ୍ମଣ ଏ ଜନ ମଧ୍ୟରେ କେବେ ମଧ୍ୟ ଆଜ୍ଞା ଅବମାନନା କରିନାହିଁ ମା। ଆଜି ପୁଣି ଶ୍ରୀରାମଙ୍କ ଆଜ୍ଞା ଅପମାନ ଦେଇ ଚାଲି ଯାଇଛି ଜନନୀ।
ଏ କୁଟିଆ ଲକ୍ଷଣକୁ ଏତେ କଟୁ ବାକ୍ୟ କହିପାରିନ ଜନନୀ। କି ବାକ୍ୟ ଶୁଣିଲେ କର୍ଣ୍ଣ ତୁ ଭାବି ଯା Boleh jadi baca balik baca. Asal kena ucapkan. Baca dicuri berbakti kerana marah. Maka. ଯିବା ସମୟରେ ବହୁତ ପାପ କଥା କହିଗଲା ମା। ପୁତ୍ର ଭାବି କ୍ଷମା କରିଦେବ। ବିଦାୟ ନେଉଛୁ ମା। ସୁଖ କୁଟିର ଗୃହରେ